ତ ପିଲାମାନେ ଆମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଦେଖିଥିଲେ 20 ନମ୍ବର ପର୍ଯ୍ୟନ୍ତ। ଏବେ ପାର୍ଟ 2 21 ନମ୍ବରରୁ ଷ୍ଟାର୍ଟ କରିବା। ତ ଚାଲ ପ୍ରଥମେ କ୍ୱେଶ୍ଚିନ୍ କ'ଣ ଅଛି? ବରୁଣକୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କ ପତ୍ର ଶଯ୍ୟାରେ, ଖ କୁଶ ଶଯ୍ୟାରେ, ଗ ଭୂମିରେ, ଘ ପଲଙ୍କରେ। କୁହନ୍ତୁ ଜଲ୍ଦି ଜଲ୍ଦି ଆନ୍ସର କମେଣ୍ଟରେ ଦିଅନ୍ତୁ ଜଲ୍ଦି। ଏହାର ଆନ୍ସର ହେବ ଖ କୁଶ ଶଯ୍ୟାରେ। ଖ ଇଜ ଦ ରାଇଟ୍ ଆନ୍ସର। ଦଶ ଶିର କିଏ? ଇନ୍ଦ୍ରଜିତ୍ ନା ବିଭୀଷଣ ନା ରାବଣ ନା କୁମ୍ଭକର୍ଣ୍ଣ? ଦଶ ଶିର କିଏ? ଏ ଚାରିଟା ଅପସନ୍ ଭିତରୁ ଜଲ୍ଦି ଜଲ୍ଦି ଅପସନ୍ରୁ ଆନ୍ସର ଦିଅନ୍ତୁ। ଏଟାର ଆନ୍ସର ହେବ ଗ ଇଜ ଦ ରାଇଟ୍ ଆନ୍ସର। ଇନ୍ଦ୍ରଜିତ୍ ଏଇଟା ଠିକ୍ ମାରିଛି, ଏଇଟା ଭୁଲ ଗୋଟେ। ରାବଣ ଇଜ ଦ ରାଇଟ୍ ଆନ୍ସର। ଦଶ ଶିର। ବିଭୂତି ଭୂଷଣ କାହାକୁ କୁହାଯାଇଛି? କ ରାମଚନ୍ଦ୍ର, ଖ ଲକ୍ଷ୍ମଣ, ଗ ବାଳି, ଘ ହନୁମାନ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ଅପସନ୍ ନମ୍ବର କୁହନ୍ତୁ ଜଲ୍ଦି ନା। ଅପସନ୍ ନମ୍ବର କ ଇଜ ଦ ରାଇଟ୍ ଆନ୍ସର ରାମଚନ୍ଦ୍ର। 23ର କ ହେଉଛି ରାଇଟ୍ ଆନ୍ସର ରାମଚନ୍ଦ୍ର। ବିଂଶ ତୀରକର କିଏ? ବିଂଶ ତୀରକର କିଏ? କ ରାମଚନ୍ଦ୍ର ନା ବିଭୀଷଣ ନା ରାବଣ ନା ବାଳି? ଜଲ୍ଦି ଜଲ୍ଦି ଆନ୍ସର ଲେଖନ୍ତୁ କମେଣ୍ଟରେ। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର କ'ଣ? ଗ ଇଜ ଦ ରାଇଟ୍ ଆନ୍ସର ରାବଣ। ରାବଣ ଇଜ ଦ ବିଂଶ ତୀର କିଏ? ବିଂଶ ତୀର ଦେଇଛି ନା ରାବଣ ଇଜ ଦ ବିଂଶ ତୀର। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? କ ରଘୁବଂଶ ନା ସୋମବଂଶ ନା ଯଦୁବଂଶ ନା ନନ୍ଦବଂଶ? ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ କୁହନ୍ତୁ, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର ଆନ୍ସର ହେବ 25ର କ ଇଜ ଦ ରାଇଟ୍ ଆନ୍ସର। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରଘୁବଂଶ। ରଘୁବଂଶରେ ସେ ଜନ୍ମଗ୍ରହଣ କରିଥିଲେ ରାମଚନ୍ଦ୍ର। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଠକ୍ ଠକ୍ ଶବ୍ଦ ହେଉଥିଲା ନା ଭୁସ୍ ଶବ୍ଦ ହେଉଥିଲା ନା ସିକାର ଶବ୍ଦ ହେଉଥିଲା, ସିସିକାର ଶବ୍ଦ ନା ଫିକାର ଶବ୍ଦ ହେଉଥିଲା? ଜଲ୍ଦି ଜଲ୍ଦି ଆନ୍ସର ବତାନ୍ତୁ। ଏହାର ଆନ୍ସର ହେବ ଘ ଫିକାର ହେଉଥିଲା। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଫିକାର ହେଉଥିଲା। ତ ଚାଲନ୍ତୁ 27 ନମ୍ବର ଦେଖିବା। ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? ମାନେ ରାବଣ କାହାକୁ ତାଙ୍କ ଦୂତ ରୂପରେ, ତାଙ୍କେ ହିଁ ତାଙ୍କ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ? କ ଶୁକସାରଣ ନା ଶୂର୍ପଣଖା ନା ମେଘନାଦ ନା କୁମ୍ଭକର୍ଣ୍ଣ? ଏତିକି ଭିତରୁ କୁହନ୍ତୁ ଜଲ୍ଦି ଜଲ୍ଦି ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଶୁକସାରଣ। ଶୁକସାରଣ ଇଜ ଦ ରାଇଟ୍ ଆନ୍ସର। ତାଙ୍କ ରାବଣଙ୍କ ଦୂତ ରୂପ ଅନୁସାରେ ସେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲେ ଶୁକସାରଣ। 28 ଅଙ୍ଗଦ କାହା ପୁତ୍ର? ଅଙ୍ଗଦ କାହା ପୁତ୍ର? ସୁଗ୍ରୀବ ନା ବାଳି ନା ଜାମ୍ବବାନ ନଳ? ଏତିକି ଚାରିଟା ଅପସନ୍ରୁ କୋଉଟା ହେବ ରାଇଟ୍ ଆନ୍ସର? ଜଲ୍ଦି ଜଲ୍ଦି କମେଣ୍ଟରେ ବତାନ୍ତୁ। 28ର ରାଇଟ୍ ହେବ ଆନ୍ସର ଅପସନ୍ ନମ୍ବର କ'ଣ? ଖ ଇଜ ଦ ରାଇଟ୍ ଆନ୍ସର ବାଳି ଇଜ ଦ ରାଇଟ୍। ବାଳି କିଏ? ଲଙ୍କାର ରାଜା ନା ଅଯୋଧ୍ୟାର ରାଜା ନା କିଷ୍କିନ୍ଧ୍ୟାର ରାଜା ନା ମିଥିଳାର ରାଜା? କାହାର ରାଜା? ବାଳି କ'ଣ? ଜଲ୍ଦି ଆନ୍ସର ଦିଅ। ବାଳି ହେଉଛି କିଷ୍କିନ୍ଧ୍ୟାର ରାଜା। କିଷ୍କିନ୍ଧ୍ୟାର ରାଜା ହେଉଛନ୍ତି ବାଳି। ଅଙ୍ଗଦର ପିତୃବ୍ୟ କିଏ? ସୁଗ୍ରୀବ ନା ବିଭୀଷଣ ନା ବାଳି ନା ରାବଣ? ଏ ଚାରିଟା ଅପସନ୍ ଭିତରୁ 30 ନମ୍ବର କୋଉଟା ହେବ ଆନ୍ସର? ଅଙ୍ଗଦର ପିତୃବ୍ୟ କିଏ?
ପିତୃବ୍ୟ ହେଉଛନ୍ତି ଅପସନ୍ ନମ୍ବର କ ଇଜ୍ ଦ ରାଇଟ୍ ଆନ୍ସର। ସୁଗ୍ରୀବ ହେଉଛନ୍ତି ଅଙ୍ଗଦର ପିତୃବ୍ୟ। ଦେବରିପୁ କାହାକୁ କୁହାଯାଇଛି? ବିଭୀଷଣଙ୍କୁ ନା ରାବଣଙ୍କୁ ନା ମହିରାବଣଙ୍କୁ ନା ଇନ୍ଦ୍ରଜିତକୁ? 31 ନମ୍ବର କୋଉଟା ହବ ଆନ୍ସର? ଏହାର ଆନ୍ସର ହବ ଅପସନ୍ ନମ୍ବର ଖ। ରାବଣଙ୍କୁ କୁହାଯାଇଛି ଦେବରିପୁ ବୋଲି କୁହାଯାଇଛି। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଅଙ୍ଗଦର ରାମଚନ୍ଦ୍ର ନା ଲକ୍ଷ୍ମଣ ନା ଭରତ ନା ଶତ୍ରୁଘ୍ନ? 32 ନମ୍ବର ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ତାଙ୍କ ଶତ୍ରୁ ରାମଚନ୍ଦ୍ର ନା ଲକ୍ଷ୍ମଣ ନା ଭରତ ନା ଶତ୍ରୁଘ୍ନ? 32 ନମ୍ବର ରାଇଟ୍ ଆନ୍ସର ହବ କ ରାମଚନ୍ଦ୍ର। 33 କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? ଲଙ୍କାରୁ ପଳାଇଲେ। ଅଙ୍ଗଦକୁ ଭୟ କରି ନା ହନୁମାନଙ୍କୁ ଭୟ କରି ନା ରାମଚନ୍ଦ୍ରକୁ ଭୟ କରି ନା ଲକ୍ଷ୍ମଣଙ୍କୁ ଭୟ କରି? ଏଠି 33 ନମ୍ବର କୋଉଟା ହବ ରାଇଟ୍ ଆନ୍ସର? କ ଇଜ୍ ଦ ରାଇଟ୍ ଆନ୍ସର। ଅଙ୍ଗଦକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ। ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? କ'ଣ ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? କ'ଣ ବରୁଣ ବହୁତ ଶକ୍ତିଶାଳୀ ଥିଲେ ନା ବରୁଣକୁ ସମ୍ମାନ ଦେଇ ନା ବରୁଣକୁ ଜଳର ଅଧିଷ୍ଠାତା ଦେବତା ବୋଲି ନା ବରୁଣକୁ ଶକ୍ତିହୀନ ମନେ କରି? 34 ନମ୍ବର କୋଉଟା ହବ ଆନ୍ସର? ଅପସନ୍ ନମ୍ବର ଗ ବରୁଣ ଜଳର ଅଧିଷ୍ଠାତା ଦେବତା। ସେଥିପାଇଁ ସେ ରାମଚନ୍ଦ୍ର ବରୁଣକୁ ପ୍ରସନ୍ନ କରିବାକୁ ମନେ କଲେ। 35 ନମ୍ବର ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପିସେନା ନା ରାବଣ ସେନା ନା ଶିବସେନା ନା କଳିଙ୍ଗ ସେନା? ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? କପିସେନା ନା ରାବଣ ସେନା ନା ଶିବସେନା ନା କଳିଙ୍ଗ ସେନା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜଲ୍ଦି କମେଣ୍ଟରେ ବତାନ୍ତୁ। 35 ନମ୍ବରର କୋଉଟା ହବ ଆନ୍ସର? ଏହାର ଆନ୍ସର ହବ କପିସେନା। ରାମଚନ୍ଦ୍ର କପିସେନା ମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? ପଥର ସମୁଦ୍ରରେ ବୁଡ଼ିଯିବାରୁ ନା ହନୁମାନ ସୀତାଙ୍କ ସନ୍ଧାନ ଦେବାରୁ ଶୁକସାରଣ ଆସିଥିବାରୁ ନା ରାବଣ କୂଟନୀତି ପ୍ରୟୋଗ କରିଥିବାରୁ? କୋଉଟା ହବ ଆନ୍ସର? 36 ନମ୍ବର। ଏହାର 36 ନମ୍ବର ଆନ୍ସର ହବ କ ପଥର ସମୁଦ୍ରରେ ବୁଡ଼ିଯିବାରୁ। 37 ନମ୍ବର ଦେଖିବା। ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରାଜ ନା ଦେବରିପୁ ନା ମହାରାଜା ନା ମହାଭାଗ? କ'ଣ କହିଲେ ସମ୍ବୋଧନ ରାବଣକୁ ଶୁକସାରଣ? ରାବଣକୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ? ଦେବରାଜ ନା ଦେବରିପୁ ନା ମହାରାଜ ନା ମହାଭାଗ? 37 ନମ୍ବର ଆନ୍ସର ହବ ଖ ଦେବରିପୁ। ଦେବରିପୁ ଇଜ୍ ଦ ରାଇଟ୍ ଆନ୍ସର। ବଡ଼ କୂଳରେ କିଏ ଜନ୍ମ ଗ୍ରହଣ କରିଥିଲେ? ଅଙ୍ଗଦ ନା ସୁଗ୍ରୀବ ନା ବିଭୀଷଣ ନା ହନୁମାନ? ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଅଙ୍ଗଦ ନା ସୁଗ୍ରୀବ ନା ବିଭୀଷଣ ନା ହନୁମାନ? 38 ନମ୍ବରର ରାଇଟ୍ ଆନ୍ସର ହବ ବିଭୀଷଣ। ବିଭୀଷଣ ଇଜ୍ ଦ ରାଇଟ୍ ଆନ୍ସର। ସେ ବଡ଼ କୂଳରେ ଜନ୍ମଗ୍ରହଣ କରିଥିଲେ ବିଭୀଷଣ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? କ ଜଳ, ଖ ସ୍ଥଳ, ଗ ଆକାଶ, ଘ ପାତାଳ? କୁହନ୍ତୁ। ଆକାଶ। ଶୁକସାରଣ ଆକାଶ ପଥ ଦେଇ ସାଗର ପାରି ହୋଇଥିଲେ। ରାବଣ ଅନୁଜ କିଏ? ରାବଣର ଅନୁଜ କିଏ? ବାଳି ନା ସୁଗ୍ରୀବ ନା ବିଭୀଷଣ ନା ଅଙ୍ଗଦ? କୋଉଟା ହବ ରାଇଟ୍ ଆନ୍ସର? ଜଲ୍ଦି କୁହନ୍ତୁ। ରାବଣର ଅନୁଜ କିଏ? ବାଳି ନା ସୁଗ୍ରୀବ ନା ବିଭୀଷଣ ନା ଅଙ୍ଗଦ? ମୋଷ୍ଟ ଇମ୍ପୋର୍ଟାଣ୍ଟ 40 ଗ ହେଉଛି ରାଇଟ୍ ଆନ୍ସର। ବିଭୀଷଣ ଇଜ୍ ଦ ରାଇଟ୍ ଆନ୍ସର। ରାବଣର ଅନୁଜ ଥିଲେ। ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ହଂସ ନା ବତକ ନା କାଉ ନା ବଗ? ମୋଷ୍ଟ ଇମ୍ପୋର୍ଟାଣ୍ଟ 41
ଏଇଟା ଆନ୍ସର ହବ ଖ ବତକ। ରାବଣଙ୍କ ଦୂତଦ୍ୱୟ ବତକ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ। ବତକ। ଏକ ଶଙ୍ଖ କେତେ କୋଟି? 100 ନା 10 ନା ଲକ୍ଷେ ନା ହଜାରେ? ଏକ ଶଙ୍ଖ କେତେ କୋଟି? 100 ନା 10 ନା ଲକ୍ଷେ ନା ହଜାର? 42 କ'ଣ ହବ ଆନ୍ସର? ଏର ଆନ୍ସର ହବ ଗ ଲକ୍ଷେ। ଏକ ଶଙ୍ଖ ଲକ୍ଷେ କୋଟି। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ଏଠାରେ ଦଶାନନ। ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଉଛି? ଆନନ୍ଦ ନା ଦୁଃଖ ନା ତାତ୍ସଲ୍ୟ ନା ବିଷାଦ? 43 ନମ୍ବର ରାଇଟ୍ ଆନ୍ସର ହବ କ ଆନନ୍ଦ। ମାନେ ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ଓ ଏଠାରେ ଦଶାନନ ରାବଣର କେଉଁ ପ୍ରକାର ଭାବ ପ୍ରକାଶ ପାଇଛି? ଏଇଟା ହେଉଛି କ'ଣ? ଅପସନ୍ ନମ୍ବର କ। ଏଇଟା ହେଉଛି ଆନନ୍ଦ। ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ? କ ରାମଚନ୍ଦ୍ରକୁ ସୀତା ସମର୍ପଣ ନା ବିଭୀଷଣକୁ ଲଙ୍କାର ରାଜା ନା ଗ ରାମଚନ୍ଦ୍ରଙ୍କ ସହିତ ମିତ୍ରତା ନା ସିନ୍ଧୁରେ ସେତୁ ତିଆରି କରିଦେଲେ? କ'ଣ? 44 ନମ୍ବର ରାଇଟ୍ ଆନ୍ସର ହବ କ ରାମଚନ୍ଦ୍ରକୁ ସୀତା ସମର୍ପଣ କଲେ। କବିତାରେ 45 ନମ୍ବର ଦେଖନ୍ତୁ। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କୂଟନୀତି ନା ରାଜନୀତି ନା ଅର୍ଥନୀତି ନା ଧର୍ମନୀତି? ଜଲ୍ଦି ଜଲ୍ଦି ଆନ୍ସର କୁହନ୍ତୁ। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ 45 ନମ୍ବରର ଆନ୍ସର ହବ କ କୂଟନୀତି। କୂଟନୀତି ଇଜ୍ ଦ ରାଇଟ୍। ତ 46 ନମ୍ବର ଦେଖିବା। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ସୀତାଙ୍କୁ ଚୋରାଇ ଆଣିଥିବାରୁ ନା ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି ନା ବିଭୀଷଣ ରାମଙ୍କ ଶରଣ ନେଇଥିବାରୁ ନା ଶୁକସାରଣଙ୍କ ଠାରୁ ରାମଚନ୍ଦ୍ରଙ୍କ ପରାକ୍ରମ ଜାଣି? ଏଠି ଭିତରୁ କେଉଁଟା ହେବ? ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ଅପସନ୍ ନମ୍ବର କ'ଣ? ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ଖ ଇଜ୍ ଦ ରାଇଟ୍ ଆନ୍ସର। ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି। 47 ନମ୍ବର କ'ଣ ହେବ? ରାଘବଙ୍କ ଯାତ୍ରାନୁକୂଳ କବିତାଟି କେଉଁ କେଉଁ ରାଗ ନିର୍ଦ୍ଦେଶିତ? ଚୋଖୀ ନା ଭୈରବୀ ନା ଆଶାବରୀ ନା ବଙ୍ଗଳାଶ୍ରୀ? କେଉଁଟା ହେବ? ଆନ୍ସର କେଉଁଟା ହେବ? 47। ଏଇଟା ସରିଲା ଲାଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏତିକି 47ଟା। ଏତିକି ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର। 47 ନମ୍ବର ଆନ୍ସର ହେବ ଗ ଆଶାବରୀ। ରାଘବଙ୍କ ଯାତ୍ରାନୁକୂଳ କବିତାଟି ପାଇଁ ଆଶାବରୀ ରାଗ ନିର୍ଦ୍ଦେଶିତ। ତ ପିଲାମାନେ ଏତିକି ସରିଲା 47ଟି। ଏତିକି ପ୍ରାକ୍ଟିସ୍ କରନ୍ତୁ ଡେଲି। ତ ରହୁଛି ବାଏ ବାଏ। ଯଦି କେହି ବି ନୂଆରେ ଅଛ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।